ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏହି ଉତ୍କର୍ଷ ବିଜ୍ଞାନ କ୍ଲାସ୍ରେ ଆମେ କୁପୋଷଣ ଜନିତ ରୋଗ ବିଷୟରେ ଅବଗତ ହେବା। କୁପୋଷଣ କହିଲେ କ'ଣ ବୁଝ? କୁପୋଷଣର ଅର୍ଥ ଯେତେବେଳେ ଆମେ, ତମେ ଜାଣିଥିବ, ମଣିଷ ଏକ ସର୍ବାଗ୍ରାସୀ ପ୍ରାଣୀ। ଅର୍ଥାତ୍ ମଣିଷର ବୃଦ୍ଧି ଏବଂ ବିକାଶ ନିମନ୍ତେ ବିଭିନ୍ନ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଥାଏ, ଯେପରିକି ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଭିଟାମିନ୍ ଓ ଜଳ। ତ ଏହି ସବୁ ପ୍ରକାର ପୋଷକ ଖାଦ୍ୟ, ଏହି ସବୁ ପ୍ରକାର ପୋଷକ ତତ୍ତ୍ୱର ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ବାଲାନ୍ସ ହିସାବରେ ଆମକୁ ଦରକାର ପଡ଼ିଥାଏ। ଆମର ଓଜନ ହିସାବରେ ଏବଂ ବୟସ ଅନୁସାରେ ଦରକାର ପଡ଼ିଥାଏ। ଯଦି ଆବଶ୍ୟକତା ଠାରୁ କମ୍ ମାତ୍ରାରେ କୌଣସି ପୋଷକର ଅଭାବ ଆମ ଶରୀରରେ ଦେଖାଯାଏ, ତେବେ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିଥାଉ। ବର୍ତ୍ତମାନ ଆସ, ଆମେ ଏଠାରେ କୁପୋଷଣ ଜନିତ ବା ପୋଷକ ତତ୍ତ୍ୱର ଅଭାବ ଦ୍ୱାରା ହେଉଥିବା କେତେ ଗୁଡ଼ିଏ ରୋଗ ବିଷୟରେ ଅବଗତ ହେବା। ତ ଏଠାରେ ଆମେ କିଛି ଗୁଡ଼ିଏ ପୋଷକ ତତ୍ତ୍ୱ ଦ୍ୱାରା ହେଉଥିବା, ପୋଷକ ତତ୍ତ୍ୱର ଅଭାବ ଦ୍ୱାରା ହେଉଥିବା ରୋଗ ତଥା ତାହାର ଲକ୍ଷଣ ଏବଂ ସେହି ରୋଗକୁ ଦୂର କରିବା ପାଇଁ ଏବଂ ସେହି ରୋଗକୁ ଦୂର କରିବା ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ଗୁଡ଼ାକ ବିଷୟରେ ଅବଗତ ହେବା। ବର୍ତ୍ତମାନ ପୁଷ୍ଟିସାର ଓ ସ୍ନେହସାର ପୋଷକର ଅଭାବରେ ମାରାସ୍ମସ୍ ନାମକ ରୋଗ ହେଇଥାଏ। ବିଶେଷ କରି ଏହି ରୋଗ 1 ବର୍ଷରୁ କମ୍ ପିଲାକୁ ହେଇଥାଏ। କେମିତି ଜାଣିବା ଏହା? ସେଇ ପିଲାମାନଙ୍କର ଚର୍ମ ସାଧାରଣତଃ ଶୁଖିଲା ଥାଏ, ନୁଖୁରା ବାଲ ରହିଥାଏ, ଓଜନ କମ୍ ହୋଇଥିବ, କିନ୍ତୁ ଚର୍ମ ତଲେ ଚର୍ବି ରହିଥିବ। ତ ଏଇ ମାରାସ୍ମସ୍ ରୋଗକୁ ଠିକ୍ କରିବା ପାଇଁ ଆମକୁ କ'ଣ କରିବାକୁ ହେବ ନା, ପ୍ରଚୁର ପରିମାଣରେ ଶ୍ୱେତସାର ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ହେବ। ଯେମିତିକି ଡାଲି ହେଲା, ଅଣ୍ଡା ହେଲା, ସୋୟାବିନ୍ ହେଲା, ତେଲ ହେଲା, ଚର୍ବି ହେଲା, ଗହମ ଶସ୍ୟ ଜାତୀୟ ଖାଦ୍ୟ ମଧ୍ୟ ଖାଇବାକୁ ହେବ। ଦ୍ୱିତୀୟ ହେଲା ପୁଷ୍ଟିସାର। କେବଳ ପୁଷ୍ଟିସାରର ଅଭାବରେ କ୍ୱାସିଅର୍କର ନାମକ ରୋଗ ହେଇଥାଏ ଏବଂ ଏହି କ୍ୱାସିଅର୍କର ରୋଗକୁ ଭଲ କରିବା ନିମନ୍ତେ ଆମକୁ ଅଣ୍ଡା, ଡାଲି, ସୋୟାବିନ୍, କ୍ଷୀର, ଏହି ପ୍ରକାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ହେବ। ତ କ୍ୱାସିଅର୍କର ରୋଗ କେମିତି ଜାଣିବା ପିଲାମାନେ? ନାଇଁ ନା, ଶରୀରଟା କ'ଣ ହେବ? ଫୁଲିଯିବ, ମାଂସପେଶୀ ଦୁର୍ବଳ ହୋଇଯିବ, ବୃଦ୍ଧି କମିଯିବ। ତୃତୀୟ ହେଲା କେତେକ ଭିଟାମିନ୍ ଜନିତ, ଭିଟାମିନ୍ର ଅଭାବ ଦ୍ୱାରା ରୋଗ ବିଷୟରେ ଜାଣିବା। ଭିଟାମିନ୍ ଏର ଅଭାବ ହେଲେ ଅନ୍ଧାରକଣା ହେଇଥାଏ, ତୁମେମାନେ ଜାଣିଥିବ। ଏବଂ ଏହି ରୋଗରୁ ମୁକ୍ତି ପାଇଁ ଆମେ କ'ଣ ଖାଇବା? ସବୁଜ ପନିପରିବା ପ୍ରଚୁର ପରିମାଣରେ ଖାଇବା ଆବଶ୍ୟକ। କ୍ଷୀର ଏବଂ ଲହୁଣୀ ମଧ୍ୟ ଖାଇବା ଆବଶ୍ୟକ। ଏହାର ଲକ୍ଷଣ କ'ଣ ନା, ରାତ୍ରିରେ କ'ଣ ହେବ, ସେ ଅନ୍ଧାରକଣା ରୋଗୀକୁ ଭଲ କରି ଦେଖାଯିବ ନାହିଁ। ଦ୍ୱିତୀୟ ହେଲା ଭିଟାମିନ୍ ବି12। ବି12 ରୋଗ ରକ୍ତ ଅଭାବ ଜନିତ ରୋଗ। ଏହାଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମ୍ ହୋଇଯାଏ। ଏହାର କଲିଜା, ଅଣ୍ଡା ଦ୍ୱାରା ଏହି ରୋଗକୁ ରୁ ମୁକ୍ତି ମିଳିଥାଏ। ଭିଟାମିନ୍ ବି12, ବି1। ଭିଟାମିନ୍ ବି1ର ଅଭାବ ଦ୍ୱାରା ବେରି ବେରି ନାମକ ରୋଗ ହୋଇଥାଏ ଏବଂ ଏହାର ଗହମ, ମଟର ଇତ୍ୟାଦି ସେବନ ଦ୍ୱାରା ଭିଟାମିନ୍ ବି1 ଭଲ ହୋଇଥାଏ। ତ ଭିଟାମିନ୍ ବି1 ହେଲେ କ'ଣ ହେଉଛି? ରୋଗୀର ପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିଥାଏ, ଦୁର୍ବଳ ହୋଇଥାଏ। ସେହିପରି ଭିଟାମିନ୍ ସିର ଅଭାବ ଦ୍ୱାରା ସ୍କର୍ଭି ନାମକ ରୋଗରେ ବ୍ୟକ୍ତି ପୀଡ଼ିତ ହୋଇଥାଏ। ସ୍କର୍ଭି ରୋଗ ହେଲେ କ'ଣ ହୁଏ? ଦାନ୍ତ ମୂଳରୁ ରକ୍ତସ୍ରାବ ହୋଇଥାଏ ଏବଂ ଏହି ଭିଟାମିନ୍ ସି ନାମକ ପୋଷକ ପାଇବା ପାଇଁ ହେଲେ ଆମକୁ ଖଟା ଜାତୀୟ ଫଳ, ଯେପରିକି ଲେମ୍ବୁ ହେଲା, କମଳା ହେଲା, ଅଁଳା ହେଲା, ଏଗୁଡ଼ାକ ଖାଇବାକୁ ଦରକାର ପଡ଼ିଥାଏ। ସେପରି ଭିଟାମିନ୍ କେ ର ଅଭାବ ଦ୍ୱାରା ମଧ୍ୟ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାଟା କମିଯାଇଥାଏ ଏବଂ ଫଳରେ କ'ଣ ହୁଏ ନାଇଁ, ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କମିଥାଏ ଏବଂ ରୋଗୀର କୌଣସି କ୍ଷତ ହୋଇଗଲେ କ୍ଷତ ସ୍ଥାନରୁ ଅନବରତ ରକ୍ତସ୍ରାବ ହୋଇଥାଏ। ତ ଭିଟାମିନ୍ କେର ପୂର୍ତ୍ତି ନିମନ୍ତେ। ଆମ ଶରୀରକୁ ଭିଟାମିନ୍ କେ ଯୋଗାଇବା ନିମନ୍ତେ ଆମେ କ'ଣ କରିବା କଥା ନା ତଟକା ପନିପରିବା ଖାଇବା କଥା, ସୋୟାବିନ୍ ତେଲ ମଧ୍ୟ ସେବନ କରିବା କଥା। ଏହାପରେ ଭିଟାମିନ୍ ଡିର ଅଭାବ ଦ୍ୱାରା ରିକେଟ୍ସ ରୋଗ ହୋଇଥାଏ, ଯାହାକୁ ପିଲାମାନେ ତମେ ଜାଣିଥିବ ଧନୁଷ୍ଟଙ୍କାର ରୋଗ ମଧ୍ୟ କହନ୍ତି। କାହିଁକି ନା ଭିଟାମିନ୍ ଡିର ଅଭାବ ହେଲେ ନାଇଁ ରୋଗୀର ଦୁର୍ବଳ ହୋଇଥାଏ, ହାଡ଼ ବିଶେଷ କରି ଦୁର୍ବଳ ହୋଇଥାଏ ଏବଂ ଇଏ ଯଦି ବୟସପ୍ରାପ୍ତ ବ୍ୟକ୍ତିରେ ଭିଟାମିନ୍ ବିର ଅଭାବ ହୋଇଥାଏ, ତାର ମାନେ କ'ଣ ହୋଇଥାଏ? ମେରୁଦଣ୍ଡଟା ଧନୁ ଭଳିଆ ବଙ୍କା ହୋଇଥାଏ। ତେଣୁକରି ତାଙ୍କୁ ଧନୁଷ୍ଟଙ୍କାର ରୋଗ କୁହାଯାଏ। ଏଗୁଡ଼ାକ କ'ଣ? ଅଣ୍ଡାର କେଶର ହେଲା, ମାଛ ତେଲ ହେଲା, ଏଗୁଡ଼ାକ ସେବନ କରି ଆମେ ଏଗୁଡ଼ାକ ଖାଇକି ଆମେ କ'ଣ କରିଥାଉ? ଭିଟାମିନ୍ ଡିର ଅଭାବତ୍ୱକୁ ଦୂର କରିଥାଉ। ଏହାପରେ ଆୟୋଡ଼ିନ୍। ଆୟୋଡ଼ିନ୍ ମଧ୍ୟ ଏକ ଗୋଟେ ଜରୁରୀ ପୋଷକ। ଏହାର ଅଭାବରେ ଗୋଏଟର ନାମକ ରୋଗ ହୋଇଥାଏ। ବେକ ଗୁଡ଼ାକ ଫୁଲିଲା ଭଳିଆ ହୋଇଥାଏ। ଏଠୁ ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ, ପନିପରିବା ସେବନ କରିବା କଥା। ଆୟୋଡ଼ିନ୍ ଦ୍ୱାରା ମଧ୍ୟ କ'ଣ, ଆଇରନ୍ ଦ୍ୱାରା ମଧ୍ୟ କ'ଣ ହୋଇଥାଏ? ଆଇରନ୍ ଅଭାବ ହେଲେ ରକ୍ତ ଅଭାବ ଜନିତ ରୋଗ ହୋଇଥାଏ ଏବଂ ଶରୀର ଦୁର୍ବଳ ହୋଇଥାଏ। ଏହାକୁ ଭଲ ଠିକ୍ କରିବା ପାଇଁ କ'ଣ ହୁଏ? ପାଲଙ୍ଗ ହେଲା ଶାଗ, ପାଲଙ୍ଗ ଶାଗ ହେଲା, ତଟକା ପନିପରିବା ହେଲା, କ୍ଷୀର ହେଲା, ଆମେ ପ୍ରଚୁର ପରିମାଣରେ ସେବନ କରିବା ଉଚିତ। ତାପରେ କ୍ୟାଲସିୟମ୍ ଏବଂ ପୋଟାସିୟମ୍ ଏଗୁଡ଼ାକ ପୋଷକର ଅଭାବ ହେଲେ କ'ଣ ହୋଇଥାଏ? ରିକେଟ୍ସ ନାମକ ରୋଗ ହୋଇଥାଏ। ଭିଟାମିନ୍ ଡି ଦ୍ୱାରା ମଧ୍ୟ ରିକେଟ୍ସ ହୋଇଥାଏ, କ୍ୟାଲସିୟମ୍ ପୋଟାସିୟମ୍ର ମଧ୍ୟ ରିକେଟ୍ସ ହୋଇଥାଏ। ହାଡ଼ ଦୁର୍ବଳ ହୋଇଥାଏ, ଗଣ୍ଠି ଦରଜ କରିଥାଏ। ଏହାର କ'ଣ? ଚୁନା ମାଛ, କ୍ଷୀର ଏଗୁଡ଼ାକ ଖାଇକରି ଏଇ ପୋଷକ ଲାଭ ଆମେ କରିଥାଉ। ଜିଙ୍କ, ଶେଷଟା ହେଲା ଜିଙ୍କ ପୋଷକ। ଜିଙ୍କ ଦ୍ୱାରା କମିଯିବା ଦ୍ୱାରା କ'ଣ ହୋଇଥାଏ ନା ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି କମିଯିବା ଫଳରେ ଆମେ ବିଭିନ୍ନ ପ୍ରକାରର ରୋଗରେ ପଡ଼ିଥାଉ। ଘା ମଧ୍ୟ ଶୀଘ୍ର ଶୁଖିନଥାଏ। ତେଣୁ ଏଇଠୁ ଜିଙ୍କ ପାଇବା ପାଇଁ ହେଲେ, ଜିଙ୍କ ନାମକ ପୋଷକ ତତ୍ତ୍ୱ ପାଇବା ପାଇଁ ହେଲେ ଆମେ କ'ଣ ପନିପରିବା, ଫଳମୂଳ ଏସବୁ ଗୁଡ଼ାକ ପ୍ରଚୁର ମାତ୍ରାରେ ସେବନ କରିବା କଥା। ଧନ୍ୟବାଦ।